ମାଆକୁ ସମାନ ଗାଁକୁ ସମାନ ବହୁତ ଶୁଣିଛୁ ଆଜ୍ଞା ଆମେ ଦେଖି ଦେଖନ୍ତୁ ମୋର ଅବସ୍ଥା ସମୟ ରାତିର ଏବେ ସମୟ ଦେଖନ୍ତୁ ଆଜ୍ଞା ରାତିର ସମୟ ହେଉଛି 12:00 12:00 ସମୟରେ ମୁଁ ବସିକି ଥାନା ବାହାରେ ନୟାପଲ୍ଲୀ ପୋଲିସ୍ ଷ୍ଟେସନ୍ ବାହାରେ ବସିକି ଏଇ ଜିନିଷଟା କରୁଛି ଆଜ୍ଞା ବିକଜ୍ IG ଫୋନ୍ ଯାହାକୁ IG କଲ୍ କରିବେ ତା କଥା ଭିତରେ ବୁଝା ହେବ ଯାହାକୁ IG କଲ୍ କରିବେନି ଯାହାର କେହି ନଥିବେ ଯାହାର ପଲିଟିକାଲ୍ ପାୱାର ନଥିବ ସେ ବାହାରେ ବସିକି ଇଏ ଲେଖିବ ରୁଚିକା ମାଆକୁ ଘୋଷଣା ହେଇକି କରାହେବ ବେବିନା ଇତିଶ୍ରୀ ସମସ୍ତ କୁଣ୍ଡୁଲି ଏମାନଙ୍କ ସହିତ ଭି ଅନ୍ୟାୟ ହେବ ମୋ ନାଁ ବିନ୍ଦୁଜା ଉପାଧ୍ୟାୟ ମୁଁ ଆଜି ନୟାପଲ୍ଲୀ ପୋଲିସ୍ ଷ୍ଟେସନ୍ ଆସିଥିଲି ଆଜ୍ଞା ମୋ ସହିତ ବିଭୁଦତ୍ତ ଦାସ ପର୍ଟିକୁଲାର ସେଇ ଲୋକଟେ ମୋ ସହିତ ଆଗେ ବି ମୋତେ ଠେଲା ପେଲା କରିଥିଲେ ମୋତେ ଜବରଦସ୍ତି ଧକ୍କା ଦେଇଥିଲେ ଚେଷ୍ଟକୁ ଧକ୍କା ଦେଇଥିଲେ ସବୁ ବହୁତ ସାରା ଜିନିଷ ହେଇଥିଲେ ଯାହାର କେସ୍ ଅଲରେଡ଼ି ମହିଳା ଥାନାରେ ଅଛି ମହିଳା ପୋଲିସ୍ ଷ୍ଟେସନ୍ ଅଲରେଡ଼ି କେସ୍ଟା ରେଜିଷ୍ଟର କରିଛି କେସ୍ଟେ ଅଛି କିନ୍ତୁ ପୋଲିସର ସହାୟତା ମୋତେ କିଛି ମିଳିଲାନି ଚାର୍ଜସିଟ୍ ବି ଫାଇଲ୍ କରାହେଇଛି ସବୁ ହେଇଛି ଆଜି ଆଉ ଥରେ ସେ ମୋତେ ସେମ୍ ଜିନିଷଟା କରିଛନ୍ତି ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି ମୋତେ ଠେଲା ପେଲା କରିଛନ୍ତି ମୁଁ ଯେତେବେଳେ ଆସିଛି ପୋଲିସ ଆଶ୍ରୟ ନେବାକୁ ପୋଲିସ ତାପରେ କେଉଁ ଗୋଟେ ରାଣ୍ଡମ୍ ଲୋକ ଆସୁଛନ୍ତି ତାଙ୍କ ସହାୟତାରେ ଆଉ ସିଏ ଦେଉଛନ୍ତି DCOଙ୍କୁ ଫୋନ୍ ନିଅନ୍ତୁ IG କଥା ହେବେ ଆଉ IGଙ୍କ କଲ୍ ଯେତେବେଳେ ଆସୁଛି ଆଜ୍ଞା ଜିନିଷଟା ପୁରା ଚେଞ୍ଜ ହେଇଯାଉଛି ଯେମିତି ଆମର ପ୍ରୋଟେକ୍ସନ୍ ଦେଉଛି ପୋଲିସ ଯେମିତି ସବୁ ଜିନିଷକୁ ପ୍ରୋଟେକ୍ସନ୍ ଦେଉଛି ଏଇ କେସ୍ଟା ଆମେ ରୁଚିକା ମହାନ୍ତିରେ ଦେଖିଲେ ବେବିନାରେ ଦେଖିଲେ ଇତିଶ୍ରୀରେ ଦେଖିଲେ ପରୀରେ ଦେଖିଲେ ପିଉରେ ସବୁ ଜିନିଷରେ ଏଇ ପର୍ଟିକୁଲାର ଜିନିଷଟା ଆମେ ଦେଖିଛେ ଆଉ ଯାହା ଆଜି ବି ମୋ ସହିତ ଘଟିଲା ଏଇ ପର୍ଟିକୁଲାର ଜିନିଷଟା ଘଟିଛି ଆଜ୍ଞା ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋତେ ସହାୟତା ମିଳୁ ବିକଜ୍ କମିଶନରେଟ୍ ପୋଲିସ ସହାୟତା ଦେବାଙ୍କ ପାଇଁ ନାହିଁ କମିଶନରେଟ୍ ପୋଲିସ ସେମାନଙ୍କ ପାଇଁ ଅଛି ଯାହାର IGର ଚିହ୍ନା ଅଛି DIGର ଚିହ୍ନା ଅଛି ପୂର୍ବରୁ ବି ସେ ଲୋକ ମୋତେ ଠେଲିବା ପୂର୍ବରୁ ମୋତେ ଧମକି ଦେଇଥିଲେ ମୋର ସୌମ୍ୟରଞ୍ଜନ ପଟ୍ଟନାୟକ ଚିହ୍ନା ଅଛି ତୁ ମୋର କ'ଣଟା ତାଡ଼ି ପକାଇବୁ ମୁଁ ଦେଖିବି ମୋର DG ଚିହ୍ନା ଅଛନ୍ତି ତୁ ମୋର କ'ଣଟା ତାଡ଼ି ପକାଇବୁ ଦେଖିବି ଯେଉଁଟା ମୁଁ ପୁରୁଣା FIRରେ ବି ମଧ୍ୟ ଲେଖିକି ଦେଇଛି ମୁଁ ଆଜି ବାହାରେ ବସିବାର କାରଣ ଗୋଟିଏ ହେଉଛି ଆଜ୍ଞା କି IG ଚିହ୍ନା IGର କିଏ ସେ IG ଯିଏ ହେଉଛନ୍ତି ଗୋଟେ ଯଦି ଗୋଟେ ମହିଳାକୁ ଠେଲା ହେଇଛି ଛାତିକୁ ଠେଲା ହେଇଛି ଯଦି ଗୋଟେ ମହିଳାକୁ ଆଉ IG ଯଦି ତାଙ୍କୁ ପ୍ରୋଟେକ୍ଟ କରୁଛନ୍ତି ମୋର ଗୋଟିଏ ପ୍ରଶ୍ନ ରହିବ IG କିଏ ଯେଉଁଟାକି ମୁଁ DCOଙ୍କୁ ବି ବାରମ୍ବାର ପଚାରୁଛି ମୁଁ ଆପଣଙ୍କ ମାଧ୍ୟମରୁ ବି ପଚାରିବାକୁ ଚାହିଁବି ସେ IG ସାର୍ କିଏ ଯିଏ ତାଙ୍କ ଘରେ ବି ତ ମାଆ ଭଉଣୀ ଥିବେ ନା ଆଜ୍ଞା ତାଙ୍କ ଘରେ ବି ମାଆ ଭଉଣୀ ଥିବେ ୱିଦାଉଟ୍ ନୋଇଂ ଦ ମ୍ୟାଟର IG ପଳେଇ ଆସୁଛନ୍ତି ଫୋନ୍ରେ ସାହାଯ୍ୟ କରିବା ପାଇଁ IGଙ୍କୁ ଫୋନ୍ଟା ଦିଆ ହେଇଯାଉଛି IG ପଳେଇ ଆସୁଛନ୍ତି ଫୋନ୍ରେ ସାହାଯ୍ୟ ହାଉ ଅନ୍ଏଥିକାଲ୍ ଦିସ୍ ପୋଲିସ ଡିପାର୍ଟମେଣ୍ଟ ଇଜ୍ ହାଉ ଟର୍ଚର୍ ଗୋଟେ ମହିଳାଟାକୁ କରାହେଉଛି ଛାତିକୁ ଠେଲିବାଟା କେଉଁ କେଉଁ ଇଏରେ ଜଷ୍ଟିଫାଏଡ୍ ଆଜ୍ଞା ତାକୁ ଆପଣ ବସାଉଛନ୍ତି ଇଏରେ ଆପଣ ତାକୁ ୟୁ ଆର୍ ଟକିଂ ୱିଥ୍ ଏମ୍ ଭେରି ପୋଲାଇଟଲି ଆପଣ କ'ଣ ଭାବିଛନ୍ତି ଦିସ୍ ଇଜ୍ ଏ ଡେମୋକ୍ରାଟିକ୍ କଣ୍ଟ୍ରି ଆମେ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି ଆପଣ ସମସ୍ତଙ୍କୁ ଏମିତି ଫିଙ୍ଗି ପାରିବେନି ଝିଅମାନେ ନାରୀ ସୁରକ୍ଷା ନାରୀ ମାଆକୁ ସମାନ ଗାଁକୁ ସମାନ ବହୁତ ଶୁଣିଛୁ ଆଜ୍ଞା ଆମେ ଦେଖି ଦେଖନ୍ତୁ ମୋର ଅବସ୍ଥା ସମୟ ରାତିର ଏବେ ସମୟ ଦେଖନ୍ତୁ ଆଜ୍ଞା ରାତିର ସମୟ ହେଉଛି 12:00 12:00 ସମୟରେ ମୁଁ ବସିକି ଥାନା ବାହାରେ ନୟାପଲ୍ଲୀ ପୋଲିସ୍ ଷ୍ଟେସନ୍ ବାହାରେ ବସିକି ଏଇ ଜିନିଷଟା କରୁଛି ଆଜ୍ଞା ବିକଜ୍ IG ଫୋନ୍ ଯାହାକୁ IG କଲ୍ କରିବେ ତା କଥା ଭିତରେ ବୁଝା ହେବ ଯାହାକୁ IG କଲ୍ କରିବେନି ଯାହାର କେହି ନଥିବେ ଯାହାର ପଲିଟିକାଲ୍ ପାୱାର ନଥିବ ସେ ବାହାରେ ବସିକି ଇଏ ଲେଖିବ ରୁଚିକା ମାଆକୁ ଘୋଷଣା ହେଇକି କରାହେବ ବେବିନା ଇତିଶ୍ରୀ ସମସ୍ତ କୁଣ୍ଡୁଲି ଏମାନଙ୍କ ସହିତ ଭି ଅନ୍ୟାୟ ହେବ